ସାଙ୍ଗମାନେ ଆଜି ଆମେ ଦୁଇଟା କଥା ଜାଣିବା। ବୁଝିଲ କ'ଣ ସେଇଟା? ଗୋଟେ କଥା ହେଉଛି ଆମେ ବିଷ ପିଇଲେ ବିଷ ପେଟକୁ ଗଲେ ମରିଯିବା। ସେକେଣ୍ଡ କଥା ହେଲା ବିଷ ଯଦି ଆମ କାନ ଭିତରକୁ ଯିଏ ଜଣେ କୁହେ, ବିଷ କଥା ଜଣେ କୁହେ, ତାହେଲେ ଆମର କ୍ଷତି ହୁଏ। କ'ଣ କ୍ଷତି ହୁଏ ନା, ଧର ଆମର ଧର ହେଉଛି ଆଜିକାର ଏ ଦୁନିଆ କଥା, ଜଣେ ଯଦି ଭଲ କରିବ ତା କଥା ତାର ସହିପାରିବେନି, ଗୋଟେ କଥା। ସେକେଣ୍ଡ କଥା ହେଉଛି ଯେ ଜଣେ ଯଦି ଭଲ କାମ କରିବାକୁ ଯିବେ ତାକୁ ବିରୋଧ କରିବେ। ସେମିତି ଅଛି, ଧର ଗୋଟେ ଥର ଆମ ତ ସାଙ୍ଗ ଗୋଟେ ଥର ଭଲ କାମ କରୁଛି, କହେ ତ ସାଙ୍ଗ ଏମିତି କଲାଣି ସେମିତି କଲାଣି, ଏ ଭଲ ନୁହେଁ, ଏମିତି କାନରେ କହିବେ। କହିଲେ ଏମିତି ଧର ସମ୍ପର୍କ ଇଏ ଦୁନିଆ ଏମିତି ଚାହିଁଲେ ସବୁ ରକମ କଥା କ୍ଷତି ହୁଏ। ସେଥିପାଇଁ ସେମିତି ଖରାପ ଲୋକ କତିରୁ ସବୁବେଳେ ଦୂରେଇ ରୁହ। ସବୁବେଳେ ମାଇଣ୍ଡ ଭିତରେ ଭଲ କଥା ଭାବ, କାହା କଥା ଶୁଣେଇକି ମନର ଚିନ୍ତା ଭ୍ରମ ଦୂର କରିଦିଅ, ସବୁଠୁ ଭଲ ହେବ।